ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ଶାସନର ପୂର୍ତ୍ତି ଅବସରରେ ଘର ଘର ଚାଲ ଅଭିଯାନ ପଥଯାତ୍ରା ଚାଲୁ ରହିଛି। ଏହି ଅବସରରେ କବି ସୂର୍ଯ୍ୟନଗର ବିଜେପି ପକ୍ଷରୁ ଜନସମ୍ପର୍କ ପଥଯାତ୍ରା ଅଙ୍ଗାରଙ୍ଗା ମଣ୍ଡଳରେ ଅନୁଷ୍ଠିତ ହୋଇଛି। ମୋଦି ସରକାରଙ୍କର 9 ବର୍ଷର ସୁଶାସନର ବାର୍ତ୍ତାକୁ ଲୋକଙ୍କ ପାଖରେ ଗରିବ ଏବଂ କଲ୍ୟାଣ ଯୋଜନାରେ ସଫଳ ରୂପାୟନକୁ ନେଇ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଜନସମ୍ପର୍କ ପଥଯାତ୍ରା ଜାରି ରହିଛି। ଶୁକ୍ରବାର ବେଗୁନାପଡ଼ା ବ୍ଲକ କୁମାରୀପାରୀ ଠାରୁ କୁମ୍ଭାରଗାଁ ପର୍ଯ୍ୟନ୍ତ ଏହି ପଥଯାତ୍ରା ବାହାରିଥିବା ବେଳେ ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ନାୟକ ଯୋଗ ଦେଇ ଜନସମ୍ପର୍କ ପଥଯାତ୍ରାର ମୁଖ୍ୟ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୋଦି ସରକାରଙ୍କର ସମସ୍ତ ଜନକଲ୍ୟାଣ ଯୋଜନାଗୁଡ଼ିକର ଲାଭ କେତେ ପାଇଛନ୍ତି, ପ୍ରକୃତ ଯୋଗ୍ୟ ହିତାଧିକାରୀ ତାହା ଅନୁଧ୍ୟାନ କରିବା ସହିତ ଦଳୀୟ କର୍ମୀ ଏବଂ ନେତା ଘରକୁ ଘର ବୁଲି ମୋଦି ସରକାରଙ୍କର 9 ବର୍ଷର ସୁଶାସନ କେତେ ସଫଳ ରୂପାୟନ ହୋଇପାରିଛି ଏନେଇ ପ୍ରତ୍ୟେକ ଲୋକଙ୍କଠାରୁ ବୁଝିଥିଲେ। ଜନସାଧାରଣଙ୍କ ପାଖରେ ପହଞ୍ଚି ଯୋଜନା ସମ୍ପର୍କରେ ଅବଗତ କରାଇବା ସହିତ ଆଉ ଯୋଜନାରୁ ବାଦ ପଡ଼ିଯାଇଥିବା ପ୍ରକୃତ ହିତାଧିକାରୀମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏଥିରେ ବରିଷ୍ଠ ବିଜେପି ନେତା ପ୍ରତାପ ନାୟକଙ୍କ ସମେତ କିଶୋର ସ୍ୱାଇଁ, ଲଳିତ ସ୍ୱାଇଁ, ଶିବଶଙ୍କର ତାରିଣୀ, ମିଥୁନ ଡାକୁଆ, ରତନ ବିଶୋଇ, ଗୌରୀ ବାହିନୀପତି, ସୂର୍ଯ୍ୟାଂଶୁ ବେହେରା ପ୍ରମୁଖ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବେଗୁନାପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି। ଉପେନ୍ଦ୍ର ନାୟକ, ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ମୋଦିଜୀଙ୍କର ଯେଉଁ 9 ବର୍ଷର କାର୍ଯ୍ୟକାଳ ରହିଛି, ସେ କାର୍ଯ୍ୟକାଳରେ ଯେଉଁ ଜନହିତକର ଯୋଜନା ହେଇଛି ତାକୁ ଗାଁ ଗାଁରେ ପହଞ୍ଚାଇବା, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାକୁ ହଡ଼ପ କରି, ଲୁଣ୍ଠନ କରି, ଦୁର୍ନୀତି ଭ୍ରଷ୍ଟାଚାର କରି ଯେଉଁ ଯୋଜନାକୁ ହଡ଼ପ କରିବା ଚିନ୍ତା କରୁଛନ୍ତି, ତାର ପର୍ଦ୍ଦାଫାସ କରିବା, ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା, ଯେଉଁ ପ୍ରଧାନମନ୍ତ୍ରୀ ଆବର୍ଜନା କଥା କୁହନ୍ତୁ, ଏନଆରଜିସି କଥା କୁହନ୍ତୁ, ଆପଣ ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନ, ସେ ଯୋଜନା ଲୋକଲୋଚନକୁ ଆଣିବା ଏବଂ ଲୋକଙ୍କ ପାଖରେ ପ୍ରଶଂସିତ କରିବା, ଏହାକୁ ଭାରତୀୟ ଜନତା ପାର୍ଟି ଘର ଘରରେ ପହଞ୍ଚାଇବାକୁ ବର୍ତ୍ତମାନ ବିଚାର କରିଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ବହୁତ ଲୋକ ଅବଜେକ୍ସନ୍ କରୁଛନ୍ତି ଯେ ଏଠିକାର ଯେଉଁ ଦଲାଲ ମାନେ ଅଛନ୍ତି 10,000-15,000 ସେମାନଙ୍କୁ ମାଗୁଛନ୍ତି। ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେଉଁ ଲୋକ ଏହି ପ୍ରକାର ସମସ୍ୟା ଭିତରେ ଅଛି ସେ ଆମକୁ ଯୋଗାଯୋଗ କରନ୍ତୁ, ସେ ତାଙ୍କର ଯେଉଁ ସମସ୍ୟା ଅଛି ତାର ସମାଧାନ କରିବୁ, ଏବଂ ବିନା ଲାଞ୍ଚରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି କମ୍ପ୍ଲିଟ୍ ହେଇପାରିବ ତାହା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ସେମାନଙ୍କ ସହିତ ରହିବ।